ସାଙ୍ଗ ଦେବୀ ନୁହଁ, ଆଉ ତାର ମା କଣ ଅଛନ୍ତି ତାଙ୍କୁ ବିଷ୍ଣୁ ତତ୍ଵ କୁହାଯାଏ, ତାଙ୍କଠାରେ ସେମାନଙ୍କଠାରେ 60 ଗୁଣ ଅଛି, କିନ୍ତୁ କୃଷ୍ଣଙ୍କ ଠାରେ 64 ଗୁଣ ଅଛି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ଭଗବାନ, ଏ କଥା କୁହାଯାଉଛି ଆମର। ଆଉ ନା କାହାଠାରେ 64 ଗୁଣ ନାହିଁ, କୌଣସି ଅବତାରଙ୍କ ଠାରେ 64 ଗୁଣ ନାହିଁ, କୃଷ୍ଣଙ୍କ ଠାରେ 64 ଗୁଣ ଅଛି। ବିଶେଷ କରି 4 ମାଧୁର୍ଯ୍ୟ ତାଙ୍କର, ଗୁଣ ମାଧୁର୍ଯ୍ୟ, ରୂପ ମାଧୁର୍ଯ୍ୟ, ରତି ମାଧୁର୍ଯ୍ୟ, ଆଉ ଲୀଳା ମାଧୁର୍ଯ୍ୟ। ଏ 4 ମାଧୁର୍ଯ୍ୟ ଅନ୍ୟ କୌଣସି ଅବତାରଙ୍କଠାରେ ଅଛି ନାହିଁ, କେବଳ କୃଷ୍ଣଙ୍କଠାରେ ଅଛି। ତେଣୁ ଏପରି ପୂର୍ଣ୍ଣ ଭାବରେ ଏ 64 ଗୁଣ କୃଷ୍ଣଙ୍କଠାରେ ରହିଛି, ସେଥିପାଇଁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଭଗବାନ, ଏ ହେଉଛି ଆମର ଏତେ ତାଙ୍କ ସକଳା ପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଅବତାର ଗୁଡ଼ିକ କୃଷ୍ଣଙ୍କର ଅଂଶ ବା ଅଂଶର ଅଂଶ କଳା, କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ, ପରିପୂର୍ଣ୍ଣ ବସ୍ତୁ, ସର୍ବାବତାରୀ, ସର୍ବାଂଶୀ। କେ ଯଦି ରାମ ଭକ୍ତ ବା ନୃସିଂହଙ୍କର ଭକ୍ତ ବା ବାମନଙ୍କର ଭକ୍ତ, ସେ କହିବ ମୁଁ ରାମକୁ, ମୁଁ ରାମ ଭକ୍ତ, ରାମଙ୍କର ଭଜନ କରିବି, ରାମ ରୂପକୁ ଧ୍ୟାନ କରିବି, ମୁଁ କାହିଁକି କୃଷ୍ଣ ଭଜନ କରିବି ବା କୃଷ୍ଣ ରୂପ ଧ୍ୟାନ କରିବି। କିନ୍ତୁ ନୃସିଂହଙ୍କର ଭକ୍ତ, ତାହେଲେ ମୁଁ ନୃସିଂହଙ୍କ ନାମ ଗାନ କରିବି, ନୃସିଂହ ରୂପକୁ ଧ୍ୟାନ କରିବି, ଏପରି କଥା ହେଇପାରେ। ଠିକ୍ ଅଛି, ଯାହାଙ୍କର ଯେଉଁ ରୂପ ପ୍ରତି ଆକର୍ଷଣ ଅଛି, ସ୍ୱତଃସ୍ଫୂର୍ତ୍ତ ଆକର୍ଷଣ, ସେ ସ୍ୱରୂପକୁ ସେ ଧ୍ୟାନ କରନ୍ତୁ, ସେ ରୂପକୁ ସେ ଧ୍ୟାନ କରନ୍ତୁ, ସେ ନାମ ସେ ଭଜନ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କୃଷ୍ଣ କହିଲେ ତାଙ୍କଠାରେ ରାମ ହିଁ ଅଛନ୍ତି, ନୃସିଂହ ହିଁ ଅଛନ୍ତି, ବାହାମନ ହିଁ ଅଛନ୍ତି, ସବୁ ଅବତାର ତାଙ୍କଠାରେ ତ ଅଛନ୍ତି। ସ୍ଥିର କୃଷ୍ଣଙ୍କର ଯାହା ନାମ, ଅସଂଖ୍ୟ ନାମ ଭିତରେ ସବୁ ନାମ ତ ଅଛି। ତେଣୁ ଯଦି କେହି କୃଷ୍ଣଙ୍କର ଏ ମହାମନ୍ତ୍ର କୀର୍ତ୍ତନ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ତାହେଲେ ତାଙ୍କର ଧ୍ୟେୟ ବସ୍ତୁ ରାମ ନୃସିଂହ ବା ରାମ, ସେ କିଛି ଅସନ୍ତୁଷ୍ଟ ହେବେ ନାହିଁ ବା ଅପ୍ରୀତ ହେବେ ନା, ସେ ନିଶ୍ଚୟ ପ୍ରୀତ ହେବେ। ସେ ନୃସିଂହ ରାମ ନୃସିଂହ ରାମ ସେ କୃଷ୍ଣଙ୍କଠାରେ ଅଛନ୍ତି, ଏବଂ କୃଷ୍ଣ ନାହାନ୍ତି, କୃଷ୍ଣ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଛନ୍ତି, ସେଥିପାଇଁ ସେ ଜାଣନ୍ତି ହୃଦଗତ ବ୍ୟାପାର, ହୃଦଗତ କଥାଟାକୁ ସେ ଜାଣୁଛି, ହୃଦଗତ କଥାଟାକୁ ଜାଣୁଛି, ୟାଙ୍କର ରାମ ରୂପ ପରି ପ୍ରତି ଆକର୍ଷଣ ଅଛି, ତେଣୁ ସେ ରାମ ରୂପଙ୍କୁ ଧ୍ୟାନ କରୁଛନ୍ତି, କୃଷ୍ଣ ତାଙ୍କୁ ସେ ରାମ ରୂପ ହିଁ ଦେଖେଇବେ, ରାମ ରୂପରେ ପ୍ରଦର୍ଶିତ ହେବେ ଶ୍ରୀକୃଷ୍ଣ, ତାଇତ ସତ କଥା। ଯେମିତି ଆମର କୁହାଯାଏ ହନୁମାନଜୀ ପ୍ରଧାନ ରାମ ଭକ୍ତ, ଐକାନ୍ତିକ ରାମ ଭକ୍ତ ହନୁମାନଜୀ, ଦାସ ଭକ୍ତ, ଦାସ୍ୟ କବିପତି, ଅର୍ଜୁନ କୃଷ୍ଣ ଭକ୍ତ, ଅର୍ଜୁନ କୃଷ୍ଣ ଭକ୍ତ, ହନୁମାନଜୀ ରାମ ଭକ୍ତ, କୃଷ୍ଣ ରାମ ଭିତରେ ତତ୍ତ୍ୱଗତ ଭେଦ କିଛି ନା, କୌଣସି ତତ୍ତ୍ୱଗତ ଭେଦ ନାହିଁ, ଯେ ଭେଦ କରନ୍ତି ସେମାନେ ଅପରାଧ କରିବେ, ସେମାନେ ତତ୍ତ୍ୱ ଜାଣନ୍ତି ନା, ଇଏ ସବୁ ସିଦ୍ଧ କଥା, ତତ୍ତ୍ୱଗତ ଭେଦ କିଛି ନାହିଁ। ଆଉ ମୁଁ କହିଲି, ବାରମ୍ବାର କହୁଛି ସେ କଥା, କୃଷ୍ଣ ଯେ ସର୍ବାବତାରୀ ସର୍ବାଂଶୀ, ସମସ୍ତ ଅବତାରଙ୍କର ଉତ୍ସ ସବଂଶ ଅଂଶୀ ସେ, ତେଣୁ କୃଷ୍ଣଙ୍କଠାରେ ରାମ ଅଛନ୍ତି ନାହାନ୍ତି ବୋଲି ତ ତୁମେ କହିପାରିବ ନା, ଆଉ କୃଷ୍ଣ ରାମ ରୂପ ପ୍ରଦର୍ଶନ କରନ୍ତି ରାମ ଭକ୍ତଙ୍କୁ, ଭୁରି ଭୁରି ପ୍ରମାଣ ଅଛି, ୟାର ଭୁରି ଭୁରି ପ୍ରମାଣ ରହିଛି। ସେଥିପାଇଁ ଜୈକାନ୍ତିକ ରାମ ଭକ୍ତ ହନୁମାନଜୀଙ୍କ ଭଳି ସେ ରାମକୁ ଧ୍ୟାନ କରୁ, ରାମ ନାମ ଗାନ କରୁ, କୌଣସି ଅସୁବିଧା ନା, ଏଥିରେ କୃଷ୍ଣ ପ୍ରିୟ ହୁଅନ୍ତି ନା,
বা সন্তুষ্ট হন্তি না। কিন্তু সে যদি কৃষ্ণ নাম গান করিবে আপনি রাম প্রীত হবে না, ইয়ে সদসিদ্ধ কথা, এ সদসিদ্ধ কথা। সেদিন শ্রীমান চৈতন্য মহাপ্রভু যে আসলে পাঁচ বর্ষ তলে আবির্ভূত হয়েছিল, যে কি অভিন্ন কৃষ্ণ, সে ষড়ভুজ গৌরাঙ্গ রূপ দেখিয়েছেন, যেহেতু সে দেখেছেন সে কৃষ্ণ সে রাম সে বর্তমান সন্ন্যাসী দণ্ডক মণ্ডল ধারী বহুরাম ভক্ত, সে চৈতন্য মহাপ্রভুঙ্কর অনুগত হয়েছেন এবং কৃষ্ণ ভজন মধ্য করছেন, তার ভরি ভরি প্রমাণ আছে। চৈতন্য চরিতামৃত আদি শ্রীমন্ত চৈতন্য মহাপ্রভুঙ্কর লীলা বর্ণনা দুর্গ্রন্থ মানকরে অছি বর্ণনা দিয়ে। সেই তত্ত্বগত তত্ত্বরে যদি কে জাণব তাহলে অসুবিধা কিছু না, তত্ত্ব সেই কে এবং যোগ এটি তত্ত্বতঃ ত্যক্তা দেহং পুনর্জন্ম নইতি সমাঙ্গে ইতি অর্জুন, এ কথা উপরে আমার জোর দিয়া হচ্ছে। ভগবানকে তত্ত্বরে জাণবা পড়ব, আপাত বিচার গ্রহণ করা, আপাত বিচার নেওয়া যায় না, তত্ত্ব বিচার। তেমন তত্ত্বরে যে স্থির হয়েছেন তাঙ্ক পক্ষে অসুবিধা কিছু না, কৌশ প্রকার অসুবিধা নেই। তত্ত্বরে যে ভগবান স্থিরতা হই নাই, তত্ত্ব বিষয় ভালো ভাবে জানি না, তত্ত্ব অবগত হই না, তাঙ্ক পক্ষে অসুবিধা আছে, নিশ্চিত ভাবে অসুবিধা আছে, তাঙ্কর পতন হইপারে বা সে মহা অপরাধের অপরাধ হইপারছে।